ଗୋଟେ କଥା କୁହା କଣ୍ଢେଇ ପାଲଟି ଯାଇଛି, ଅନ୍ୟମାନଙ୍କ ହାତରେ ଗୋଟେ ଖେଳନା କଣ୍ଢେଇ ପାଲଟି ଯାଇଛି ମୋ ପଚାରିନି। ମୋ ଜୀବନ ଉପରେ ମୋର ଟିକେ ବି ଆଉ ଅଧିକାର ନାହିଁ, କୋଉ ଦିନ ମରିବି ସେ କଥା ବି ଜାଣିନି, କିନ୍ତୁ ମରିବା ଯାଏ ମୁଁ ତମ ନାଁକୁ ଚପି ଚପି ମରିଯିବି ମୋହନ ପାଇଁ, ମରିଯିବି ମୋ। ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ। ଏ ଯାଏ ମୋହନ ପ୍ରେମକୁ ଭୁଲି ପାରିଲନି। କେବଳ ତମକୁ ବଞ୍ଚାଇବା ପାଇଁ, କେବଳ ତମକୁ ବଞ୍ଚାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀରେ ମିଛ କହି ଆସିଛି। ତମରି ପାଇଁ ମୁଁ ମୋର ଜୀବନଟାକୁ ଚାଳି ପୁଡ଼ି ମୁଠାଏ ପାଉଁଶ କରିଦେଇଛି। କ'ଣ ପାଇଲ, କ'ଣ ପାଇଲ ତମେ? ଦୁଇ ଦୁଇଟା ଝିଅର ଜୀବନ ନଷ୍ଟ କରି କ'ଣ ପାଇଲ ତମେ? ଆମେ ସେ ଚାପ୍ଟର ବନ୍ଦ କର, ମୋ ପ୍ରଶ୍ନର ଉତ୍ତର ଦେ। ଏତେ ଦିନ ଯାଇ ତୁ ମୋହନ ପ୍ରେମକୁ ତୋ ହୃଦୟ ଭିତରେ ସାଇତି ରଖିଛୁ, ତୁମର ପରିଭାଷକୁ ତମେ କ'ଣ ବୁଝିବ? ତମେ ତାକୁ ଦେହ ମଣିଷ ହେଲେ କେବଳ ଏତିକି ମନେ ରଖିଥାଉ, ମରିବା ଯାଇ ମୋର ଏଇ ହୃଦୟ ଉତ୍ତରେ କେବଳ ମୋହନ ଥିବ, ମୋହନ। ତା ମାନେ ମୁଁ ଗୋଟାଏ ଚନ୍ଦ୍ରସେଣା। ଚନ୍ଦ୍ରସେଣା ପାଖରେ ସମୀର ମର୍ଯ୍ୟାଦା ଥିଲା, ରାଧା ଚନ୍ଦ୍ରସେଣାକୁ ପୂଜା କରୁଥିଲେ, କିନ୍ତୁ ତମ ପାଖରେ ସେତକ ବି ନାହିଁ। ସମୀର ରୂପରେ ରାକ୍ଷସ, ସତକଳ ସାଧୁ ଦୀପକୁ ସାକ୍ଷୀ ରଖି ତମେ ମୋତେ ବେଦୀ ଉପରେ ବିବାହ କରିଛ, ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦେଇଛ, ସାତ ଜନ୍ମ ଯାଇ ସାଥୀ ହବା ପାଇଁ ବୋଲି ତମେ ମୋ ହାତ ଧରିଥିଲ, ହେଲେ ଗୋଟିଏ ଜନ୍ମରେ ତମେ ମୋତେ ମାରିଦେଲ। ତମେ ଚୁପ୍ କର କହୁଛି, ଚୁପ୍ କର। କାହିଁକି ଚୁପ୍ କରିବି? ବାସର ରାତି ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ହିସାବରେ ମୁଁ କ'ଣ ପାଇଛି, କ'ଣ ଦେଇଛ? ସ୍ୱାମୀ ସୁଖ ବଦଳରେ ତମେ ମୋତେ ମାଡ଼ ଦେଇଛ, ମାଡ଼ ବିଷୟମାନଙ୍କ ସହିତ ରାତି କଟାଉଛ। ଗୋଟେ ସ୍ତ୍ରୀ ହିସାବରେ ମୁଁ ପାଇଛି କ'ଣ? ସ୍ତ୍ରୀ ତାକୁ ଦୁଷ୍କର୍ମ କରି ଏସିଡ୍ ମାଡ଼ କରିବାର ତମେ ଥିଲ ଏକମାତ୍ର ସାକ୍ଷୀ। ତମେ ପୁଲିସକୁ ସତ କଥା କହିଦେଇଥିଲେ କେସ୍ ପାଇଁ ମୋତେ ଫାଶୀ ହୋଇଯାଆନ୍ତ, ଆଉ ମିତା କେସରୁ ମୁକୁଳିବା ପାଇଁ ମୁଁ ତତେ ବାହା ହୋଇଗଲି। ସେ ବାହାଘର ସାରା ଜୀବନ ତତେ ବାହା ପାଇଁ ମୁଁ ଏଗ୍ରିମେଣ୍ଟ କରେନି। କେସ୍ଟା ଫାଇନାଲ ହେଲା ଯାଏ ତୋ ସହିତ ମୁଁ କଣ୍ଟାକ୍ଟ ମ୍ୟାରେଜ କରେ, ଆଉ ସେ କଣ୍ଟାକ୍ଟ ମ୍ୟାରେଜ ପାଇଁ ତୋ ମାମୁଁ ମୋ ଡାଡିଙ୍କ ଠାରୁ 500,000 ନେଇ। ତମେ ସେମିତି କରି ଏଥି ଉପରେ ବସି ତମେ ମୋତେ ବିବାହ କରିଛ, ତମେ ହଉଛ ମୋ ସ୍ୱାମୀ। ମୋବାଇଲ ରିଚାର୍ଜ କାର୍ଡ ଦେଖିଛୁ, କାର୍ଡରେ ଥିବା ନମ୍ବରଟା ମୋବାଇଲରେ ଡାଇଲ ହୋଇଗଲା ପରେ କାର୍ଡକୁ ଚିରି ଡଷ୍ଟବିନ୍ରେ ଫିଙ୍ଗି ଦିଆଯାଏ। ତୋ ପାଖରୁ ମୋ କାମ ସରିଗଲା ପରେ ତତେ ମୁଁ ଡଷ୍ଟବିନ୍ରେ ଫିଙ୍ଗି ଦେବି। ସୁରଦାସ ପରିବାର ନାଁରେ ମୁଁ ମାନହାନି କେସ୍ କରିଛି, ଆଉ ସେ କେସ୍ଟା ଫାଇନାଲ ହୋଇଗଲେ
ତୋ ମଥାର ସିନ୍ଦୁର ପଛେ, ତୋ ହାତର ଶଙ୍ଖା ଭାଙ୍ଗି ତତେ ମୋ ତନ୍ତିଆ ମାରି ଏ ଘରୁ ବାହାର କରିଦେବି। ବାଃ ବାଃ ସ୍ୱାମୀ ବାଃ। ଏମିତି ସ୍ୱାମୀକୁ ସେଲ୍ୟୁଟ ମାରିବାକୁ ଇଚ୍ଛା ହଉଛି। ମୁଁ ତମକୁ ବିବାହ କରିସାରିଲା ପରେ ସବୁକିଛି ଭୁଲି ଯାଇଥିଲେ। ମୋ ମଥାର ସିନ୍ଦୁରକୁ ସାଇତି ରଖିବା ପାଇଁ ମୁଁ ମୋ ପ୍ରେମକୁ ସମାଧି ଦେଇଦେଲି, ଗୋଟେ ଜୀର ଜୀବନ ନଷ୍ଟ କରିଦେଲି। ତଥାପି ମୁଁ ନିଜକୁ ହଜାରେ ପ୍ରଶ୍ନ ପଚାରେ, ହେ ଠାକୁରେ ମୁଁ ମୋ ସିନ୍ଦୁର ପାଇଁ ମୁଁ ଜାଣି ଜାଣି ପାପ କରୁଛି, ପାପ କରୁଛି ମୁଁ। ହେଲେ ତମେ ତମେ ସ୍ୱାମୀ ରୂପରେ ଗୋଟିଏ ଶୈତାନ। ମୁଁ ଶୈତାନ ଆଜି ପର୍ଯ୍ୟନ୍ତ ତୁ ମୋ ସ୍ୱାମୀ ରୂପ ଦେଖେ, ହେଲେ ଶୈତାନ ରୂପଟାକୁ ତୁ ଦେଖେ, ଆଜି ତୁ ମୋ ଶୈତାନ ରୂପ ଦେଖିବୁ। ଶୈତାନ ରୂପଟାକୁ ଖୋଲିଦେବେ, ସବୁ କହିଦେବେ, କହିଦେବି ମତେ ମାରିବାର ଧମକ ଦିଆଯାଇଥିଲା, ସେଇଥିପାଇଁ ମତେ ମିଛ କରିବାକୁ ବାଧ୍ୟ କରାଯାଇଥିଲା। ଇଏ ମମିତା ବଳକୁ ଦୁଷ୍କର୍ମ କରି ମୋର ଏସିଟି ଜାଳି ତାକୁ ମାରି ଦେଇଛି। ଏଇଟା ଗୋଟେ ଶୈତାନ, ଏଇଟାକୁ ଫାଶୀକୁଟରେ ଝୁଲି ଦିଅନ୍ତୁ, ଏଇଟା ଗୋଟେ ନଷ୍ଟ ଚରିତ୍ର, ଦୁଷ୍କର୍ମ କରି ରାକ୍ଷସ ଇଏ ଗୋଟେ। ପାଞ୍ଚଟା ରାତି ଠାରୁ ଆଜି ପର୍ଯ୍ୟନ୍ତ ତମ ବୋ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ପ୍ରତିଦିନ ରାତିରେ ମଦ ପିଇ ଆସୁଛନ୍ତି, ସେ ଆମେ ତାକୁ ଆଣିକି ଲେଟ୍ ନାଇଟ୍ରେ ରୁମ୍ରେ ଛାଡ଼ି ଦେଇ ଯାଉଛନ୍ତି। ଗୋଟେ ସ୍ତ୍ରୀ ଏସବୁ କଥା ମୁଁ ସହିବି କେମିତି? ବାର ଗର୍ଲ ମାନଙ୍କ ସହିତ ରୋମାନ୍ସ କରିବା ତମେ ମତେ ଶିଖେଇ, ଅଭ୍ୟାସକୁ ମୁଁ ଭୁଲିବି କେମିତି? ଆଚ୍ଛା, ଏଇଟା ତ ମୋ ସ୍ତ୍ରୀ ନୁହଁ, ଏଇଟା ଗୋଟାଏ ସିନ୍ଦୁର ପିନ୍ଧା ରଖିତା, ଏହା ସହିତ ସମ୍ପର୍କ ରଖିବା ନ ରଖିବା ମାରେ ମତଲବ କ'ଣ? ଆମେ ତ ମଦ ପିଇବାଟା ଠିକ ରୁହ, ମଦ ଅନୁସାରେ କାହାକୁ କ'ଣ କହୁଛ ତୁ ନିଜେ ବୁଝିପାରୁଛୁ ତ? ୟାର କଣ୍ଟାକ୍ଟ ସରିଗଲେ ଏଇଟାକୁ ମାଳି ସାହିକୁ ପଠେଇ ଦିଅ, ମୁଁ ଆଉ ଗୋଟେ ସୁନ୍ଦରୀ ଦେଖି ଭାଇ ବଢିବି। ଆରେ ଶୋଇବୁ ତୋଇବୁ ତ କହୁଛ, ଆରେ ଶୋଇବୁ ତ। ଏଇଟା ଗୋଟାଏ କୂପ ମଣ୍ଡୁକ, ବୁଢ଼ୀର ବାଲି ହରିଣୀ ହେଇପାରିବନି, ଏଇଟାକୁ ଏ ଘରୁ ବାହାର କରିଦିଅ ଡାଟ, ଏଇଟାକୁ ଏ ଘରୁ ବାହାର କରିଦିଅ। ବାରମ୍ବାର କହୁଛି ବେଶୀ ମଦ ପିଅ ନା, ଚକୋଲାଟା ମୋ କଥା କହିଲେ କାନକୁ ନଉଛି, ହଁ ଗେଲାରେ ବରି ଭୁଲ କରିଦେଲି ଆଉ। ବାପା, ଆପଣଙ୍କ ପୁଅ ଯାହା କହିଲେ ସେ କଥା କ'ଣ ସତ? ଆରେ ବା, ତୋ ବାହାଘର ପାଇଁ ତୋ ମାମୁଁ ମୋ ଠାରୁ 500,000 ଟଙ୍କା ନେଇଥିଲେ।
कथा काढ़ मो पु कुलार को निर्दोष मुक्त करने मुमि करने को बाध्य पूरा चकलाटा ता कथा कौन किए मानुची अरे मानव कौन कहीं मानव देख तु मो घर बहु ही रही पापा शुण रे बा कुनाल के बदि परिवर्तन हब से कथा मो चिंता करे हेले मा तुमर गोटे कथा मानिक कह मा मु जहा कह ता मानव कहतु बापा मो द्वारा जदि संभव हब मु आपण कथा निश्चय मानिबी इंस्पेक्टर अर्जुन सामंतराय कुनाल केस को इन्वेस्टिगेशन करूची ए केस टा को फल सेवा पाए मो इंस्पेक्टर को बहुत अनुरोध कली ए मो पाखरे गोटे कंडीशन रखिला आ कहिला तम पुअर सब प्रमाण पत्र मो फाइल रे अछे तमे जदि मो कंडीशन रे राजी होई जेबो से फाइल टा को मु पोड़ी देवे तब मो निर्दोष प्रमाण हो जीवो बाध्य होई किछे उपाय न पाई से कंडीशन रे राजी हो गेली रे बा कंडीशन आपण की कंडीशन कले ओटा रहते ओटा रहते अर्जुन इंस्पेक्टर सामंतराय पाखरे तू रहिबो गोटे राति से इंस्पेक्टर अर्जुन पाखे रही गले से सब फाइल को पढ़ी दबो मो पु निर्दोष खलास मो पु को कही तते मो घर परमानेंट बहु कर रखेबे तुम बहुर अधिकार पाइब मो पु फांसी पाई रे बात गोटे राक्षस स्वामी स्त्री हवा को मुख्य मो पु फांसी पाइब तो मो पिंड पानी दबो ओ भाणीजी मो काम करिबा पाए आज्ञा तू केते टंका नै छलो ओ मामो केते दिनो मो हेबा पाए की काम करिबा पाए केते टंका नै छते को तो मामो को तो ए ए मा तू मा बापा मरि गला पर मु तते कोना मागणा रे पोस्थांती कहिले हेले तू जमा व्यस्त हला रे मा बाबू जहा सब काम कहउचंती से सब काम कर दे सारंको काम सरि साला परे मु तो तू एठु नै जीवी गुटे भल्लो चाकरिया बर देखि बा कर दे आइ रोट बहंदे ए शंभु साणी एते बड़ पाप करि परिबनी मो पु कोना निर्दोष मुक्त हे गले मेरा को मो पुर परमानेंट स्त्री होई रहइबो मो घर बहुर अधिकार पाइब मो भाणीजर कि भाग्य रे बुझल कुनाल बाबू आम साक्षात जगन्नाथ तू कुनाल बाबू को काम लगी पड़बू जा देखू तोर किसी असुविधा हम जा कुनाल बाबू को काम लगी पड़ जा मामो बापा मरी गला परे
ତମକୁ ଭରସା କରି ମୁଁ ତମ ପାଖକୁ ଚାଲି ଆସିଥିଲି। ମୋ ବାପା ମାଆ ମୋ ମାମୁ ତ ଅଛି, ସେ ମୋ ଭରସାର ଛାଇ। ମୋ ମାମୁଙ୍କ ପାଖରୁ ମୁଁ ମୋ ବାପା ମାଆଙ୍କର ସ୍ନେହ ମମତା ପାଇବି। ସ୍ନେହ ମମତା ପାଇ ମୁଁ ସବୁ ଦୁଃଖ ଭୁଲି ଯିବି। ହେଲେ ତମେ ତମେ ମୋତେ ଏମିତି ସୁଖ ଦେଲ ଯେ ସେ ସୁଖକୁ ମୋ ଜୀବନ ସାରା ଭୁଲି ପାରିବିନି। କଳା ଛୁଆଟା, କଳା ଛୁଆକୁ ଏମିତି ମାରିଲେ ଡର ଯିବନି? ଗେଲ କରି ଦରକାର ପଡ଼ିଲେ ଆଉଁସି ଦେବି, ଦେଖିବେ ମୋ ଭାଣିଜୀ ମୀରା ଆପଣଙ୍କର ସବୁ କାମ କରିଦେବ। ଅର୍ଜୁନ ପାଖକୁ ମୀରା ଚାଲିଗଲେ ସେ ସବୁ ଭାଇଲ ପଡ଼ିଦବ। ଆଉ ଏପଟେ ସୁର ଦାସ ପୁଅ ମୋହନ ନେଇଥିବ। ମିତା ସହିତ ପାପ ସମ୍ପର୍କ ଅଛି ବୋଲି ଏ ଗୋପପୁର ସାରା ହୋହାଲା ହେଇଗଲା। ଆଜ୍ଞା ନଟୁ, ଏସବୁ ଶୁଣି ସାରିଲା ପରେ ସୁର ଦାସର ଅବସ୍ଥା କେମିତି ଅଛି? ଫୁଲ ସିରିୟସ, ଭାରି ପେଥାଟି। ମିତା ଏବେ ମା ହେବାକୁ ଯାଉଛି। ଆପଣ ଟେନସନ କାଇଁ ନଉଛନ୍ତି? ସେ ପ୍ରମାଣ ସରିଛି, ମିତା ପିଲାର ବାପା ମୋହନ ବୋଲି ପ୍ରମାଣ ହେଇ ସାରିଲା। ଏସବୁ ଶୁଣି ସାରିଲା ପରେ ସୁର ଦାସ କଣ କହିଲା? କଣ କହିବ କହିବ ଆଜ୍ଞା, ମିତା ଆଉ ମୋହନକୁ ବାହାଘର କରିଦେଲା। ନଟ ଆଜ୍ଞା, ଆରେ ତୁ କଣ ପାଗଳ? ଆରେ ମୋହନ ମିତା ଭାଇ ଭଉଣୀ ପରା। କିଳା ତ ଯାଇ ସେଇଠି, ମାନେ ସେଇଠି ମୋହନ ସୁର ଦାସର ଓରିଜିନାଲ ପୁଅ ନୁହଁ। କଣ କହିଲ ନାଟୁ? ଆଜ୍ଞା, ମୋହନ ସୁର ଦାସର ଓରିଜିନାଲ ପୁଅ ନୁହଁ। ତାହେଲେ ମୋହନ କା ପୁଅ? ଆପଣଙ୍କ ଭିଣେଇ ବିବେକ ବାବୁଙ୍କ ପୁଅ। ସେଦିନ ରାତିରେ ଆପଣଙ୍କ ଭଉଣୀ ପୁଅ ମେଡିକାଲରେ ମରିଗଲା ବୋଲି ରୋଗୁଆ ଚାକର ହାତରେ ମଶାଣିରେ ଫୋପାଡ଼ି ଦେବାକୁ ପଠେଇଲେ। ହେଲେ ସାର, ସେ ପୁଅ ମରିନଥିଲା। ଏସବୁ କଣ କହୁଛ ମୁଁ ବୁଝିପାରୁନି। ତାହେଲେ ଶୁଣନ୍ତୁ, ଯେତେବେଳେ ଜାଣିବ ମୋହନ ଆପଣ ତା ବାପାକୁ ମାରିଦେଇଛନ୍ତି, ଆପଣଙ୍କ ପରିସ୍ଥିତି କ'ଣ ହବ ଜାଣିପାରୁଛନ୍ତି ତ? ଏଇ ସବୁ ସମ୍ପତ୍ତିର ମାଲିକ ହବ ସେଇ ମୋହନ। ଆଉ ଆପଣ ବାପ ପୁଅ ଦୁଇଜଣ ଯାକ ପୁରୀ ପଳେଇବେ, ଗୋଟେ ଭଲ ଖଞ୍ଜିଣି କିଣିଦେବେ। ମହମ୍ମଦ ଅଜିଜ ଜାଣିଛନ୍ତି ନା, ଭଜନ ଭଜନ ଯେଉଁ ଗାଉଛନ୍ତି, ହେ ତାଙ୍କ ଭଜନ ଗାଇବେ, ଭାଗ୍ୟ ମୋର ଫଟା ସାରେ ବୁଝିଲେ, କାନ୍ଥରେ କାଳିଆ କି ଦୁଃଖ କହିବି ତତେ। ଏଇଆ ଭଜନ ଗାଇ ନାଟୁରେ। ଓ ସମ୍ବୋଧରେ ମୋହନ କଥା ଜାଣିବା ଆଗରୁ ମୋହନ ଆଉ ମିତା ପେଟର ଛୁଆକୁ ମୁଁ ମାରିଦେବେ। ସାରେ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା।